କାଶ ଲାଗି ବେଷ୍ଟ ଆୟୁର୍ବେଦିକ ମେଡ଼ିସିନ୍ ହେଉଛି ତାଳିସାଦି ଚୂର୍ଣ୍ଣ। ବର୍ତ୍ତମାନ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ବେଶୀ ବୋଲି ସବୁ ମିଡ଼ିଆରେ ଚର୍ଚ୍ଚା। ଟିକେ କାଶ ହେଲେ ସମସ୍ତେ ଅନଉଛନ୍ତି ଆଉ ଭୟ ବି ଆସିଯାଉଛି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ କାଶ ଲାଗି ବିନା ସାଇଡ଼୍ ଇଫେକ୍ଟ ଆଉ ଇମ୍ୟୁନିଟି ବଢ଼ାଉଥିବା ଆୟୁର୍ବେଦିକ ମେଡ଼ିସିନ୍ ସମସ୍ତେ ଖୋଜୁଛନ୍ତି। ତେଣୁ ଏହିପରି ସମୟରେ କାଶର ଆୟୁର୍ବେଦିକ ମେଡ଼ିସିନ୍ ବିଷୟରେ ଆମେ ଜାଣିବା ନିହାତି ଜରୁରୀ। ଯେଉଁପରି କାଶ ହେଉ, ଶୁଖିଲା କିମ୍ବା ପୁରୁଣା କାଶ, ତାଳିସାଦି ଚୂର୍ଣ୍ଣ ଦ୍ୱାରା ଖୁବ୍ ଶୀଘ୍ର ଆରୋଗ୍ୟ ମିଳିଥାଏ। ଚାଲନ୍ତୁ ଜାଣିନେବା କେଉଁ କେଉଁ ରୋଗ ଲାଗି ଆମେ ତାଳିସାଦି ଚୂର୍ଣ୍ଣ ସେବନ କରିବା। ଏହି ଚୂର୍ଣ୍ଣ ମୁଖ୍ୟତଃ ଶୁଖିଲା କାଶରେ ରାମବାଣ ପରି କାମ କରିଥାଏ। ବହୁ ପୁରୁଣା କାଶ ଏହି ଚୂର୍ଣ୍ଣ ଦ୍ୱାରା ଭଲ ହୋଇଯାଏ। ଆୟୁର୍ବେଦ ଅନୁସାରେ ବାତ କିମ୍ବା ପିତ୍ତର ପ୍ରକୋପ ହେଲେ କଫ ଶୁଖିଯାଏ ଏବଂ ଶୁଖି ସେ ଛାତିରେ ଜମିଯାଏ, ଅର୍ଥାତ୍ ଲଙ୍ଗସରେ କଫ ଜମିଯାଏ, ଯାହାଫଳରେ କଫ ନ ବାହାରି ଶୁଖିଲା କାଶ ହୁଏ। ଏହାଦ୍ୱାରା କାଶ ଜୋରରେ ହୁଏ। ବହୁତ କାଶିଲା ପରେ ଅଳ୍ପ ଅଳ୍ପ କଫ ବାହାରେ କିମ୍ବା ହଳଦିଆ କଫ ଜମିଥିବା କଫ ବାହାରି ଟିକେ ଆରାମ ଲାଗେ। କାଶିବା ସମୟରେ ଛାତି ଟିକେ ଟିକେ ପେନ୍ ହୁଏ, ଶୋଷ ବି ଲାଗିଥାଏ, ତଣ୍ଟି ଶୁଖିଯାଏ, ଆଖି ଆଉ ମୁହଁ ଲାଲ ଦେଖାଯାଏ। ଏହିପରି ସମୟରେ ତାଳିସାଦି ଚୂର୍ଣ୍ଣ ଖାଇଲେ ସାଙ୍ଗେ ସାଙ୍ଗେ କଫକୁ ତରଳାଇ ଦିଏ, ଯଦ୍ୱାରା କଫ ବାହାରି ଆସେ ଏବଂ କାଶ ଆପେ ଆପେ ଭଲ ହୋଇଯାଏ। ଏହା ବ୍ୟତୀତ ତାଳିସାଦି ଚୂର୍ଣ୍ଣ ଖାଇଲେ ଅରୁଚି ଅର୍ଥାତ୍ ଭୋକ ନ ଲାଗିବା, ଏହାର ସମାଧାନ ମଧ୍ୟ ଏହି ଚୂର୍ଣ୍ଣ ଦ୍ୱାରା ଭଲ ହୋଇଥାଏ। ଜୀର୍ଣ୍ଣ ଜ୍ୱର ଅର୍ଥାତ୍ ମାଇଲ୍ଡ ଫିଭର, ଅର୍ଥାତ୍ ଜ୍ୱରଟା ସବୁବେଳେ ରହୁଥିଲେ, ଏହିପରି ଅବସ୍ଥାରେ ଯଦି ଆମେ ତାଳିସାଦି ଚୂର୍ଣ୍ଣ ଖାଇବା ବହୁତ ଶୀଘ୍ର ଆମେ ଆରାମ ପାଇବା। ଭୋକ ନ ଲାଗିବା ବା ଲସ୍ ଅଫ୍ ଆପେଟାଇଟ୍ ଏହି ତାଳିସାଦି ଚୂର୍ଣ୍ଣ ଦ୍ୱାରା ଭଲ ହୋଇଯାଏ। ବାରମ୍ବାର ଝାଡ଼ା ଲାଗିବା ବା ଡିସେଣ୍ଟ୍ରି ଏହି ତାଳିସାଦି ଚୂର୍ଣ୍ଣ ଦ୍ୱାରା ଭଲ।